କାମାକ୍ଷା ଟିଭି ଲାଇଭ୍ ଆପଣଙ୍କ ଚ୍ୟାନେଲ ଆପଣଙ୍କ ଖବର। କାମାକ୍ଷାନଗର ବ୍ଲକ କାଦୁଆ ପଞ୍ଚାୟତରେ ସରପଞ୍ଚ ପ୍ରତିମା ସେଠୀଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ଆଜି ଅନାସ୍ଥା ପ୍ରସ୍ତାବ ଉପରେ କାମାକ୍ଷାନଗର ତହସିଲଦାର ଶ୍ରୀଯୁକ୍ତ ପ୍ରିୟବ୍ରତ ଦାସଙ୍କ ଅଧ୍ୟକ୍ଷତାରେ ଭୋଟ ଗ୍ରହଣ ହୋଇଥିଲା। ଏଥିରେ ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 10ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 2ଟି ଭୋଟ ପଡ଼ିଥିଲା ଏବଂ ସରପଞ୍ଚ ହାରିଯାଇଥିଲେ। तो अनास्था प्रस्ताव को परिचालना करने आम तहसीलदार को दायित्व देथिलु। तो से हिसाब रे जहाँ फलाफल आसी मो पाखे जहाँ खबर अच्छी अनास्था प्रस्ताव सपक्ष 10 गोटी और विपक्ष 2 गोटी जाइए आईटा को आम जिलापाल को जनइबू ये करने सरपंच आज डिफिट होती ये हूँ आज फलाफल।